ପ୍ରଶ୍ନ ହେଉଛି କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ। ଆଉ ଥରେ କହି ରଖୁଛି, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ। ଫ୍ରେଣ୍ଡସ୍, ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପାନିଆ। ପାନିଆର ଦାନ୍ତ ଅଛି ବୋଲି ଆମେ କହୁ, କିନ୍ତୁ ଏହା କାମୁଡ଼ି ପାରେନି, କାହିଁକି ନା ପାନିଆ ହେଉଛି ନିର୍ଜୀବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? କେଉଁ ଗଛରେ କାଠ ନଥାଏ? ତାର ସଠିକ୍ ଉତ୍ତର ହେଉଛି କଦଳୀ ଗଛ। ତ ଦର୍ଶକ ବନ୍ଧୁ, କଦଳୀ ଗଛରେ କାଠ ନଥାଏ। ପ୍ରଶ୍ନ ହେଉଛି କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଆଉ ଥରେ କହି ରଖୁଛି, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ। ଫ୍ରେଣ୍ଡସ୍, ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପାନିଆ।